ଏ ବାପା ମା, କି ଶୀତ ହଉଛି! ଏଇ ରାତିରେ କ'ଣ ରୋଷେଇ କରିବାରେ? ଏ ଶୀତକୁ ଗରମ ଗରମ ଆମ୍ବୁଲ ବେସର କରିବ ବୋଲେ କି ନାଗିବ ଯେ! ବେସର ଖାଲି ମୋ ପେଟ ଗରମ ହେଇଯାଉଛି। ଶୀତ କାକରେ ରାନ୍ଧିବା ପାଇଁ ଇଚ୍ଛା ଲାଗୁନି ରେ। ଆମ ବୋଉର ଲେଖା ଆଗା ବଢିଆ। ଖରା ଦିନେ ଗରମ ହଉଛି ଲି ରନ୍ଧା ହବନି, ଶୀତ ଦିନେ ଥଣ୍ଡା ହଉଛି ଲି ରନ୍ଧା ହବନି, ବର୍ଷା ଦିନେ କଣ ଗୋଟେ ରାନ୍ଧୁ। ବିଜି ବିଜି ହେ ନା, କିଏ କଣ ଖାଇବ କୁହରେ? ଦୋସା ଟିକେ କରୁନ। ବିରି ବତରା ହେଇନି ରେ। କଙ୍କଡ଼ା ବିରିୟାନୀ ଟିକେ କରୁନ। ଏ ଦୁନିଆ ବାହାର ଜିନିଷ କହିଲେ କି କରିପାରିବନି। ପାଳଙ୍ଗ ଶାଗ ଖଟା କରୁନ। ରାତିରେ କିଏ ଶାଗ ଖାଇବ ରେ? ଖରାଲ ଭାତ, ଡାଲି, ତରକାରୀ, ଭଜା ଅଛି, ଖାଇଦଉନ। ହେ ବୋଉ, ମୁଁ ସେ ଖରାଳର ଭାତ ଖାଇପାରିବିନି। ଚିକେନ ଦମ ବିରିୟାନୀ ଆଉ କାଞ୍ଜି ଟିକେ କରୁନୁ। ଦିନ ରାତି ଖାଲି ଆଇଁଷ ଖାଇ ଖାଇ କ'ଣ ହଉଛ ରେ? ନହେଲେ ଗାଁରେ ଟିକେ ହଉ। ତତେ କୁହା ହେଲା ପରେ ରେ, ବିରି ବତରା ହେଇନି ବୋଲି। ସିଝା ଅଣ୍ଡା ଭୁଜିଆ ହବ। ଚାପଡ଼ାଟି ହବ। ନହେଲେ ମସଲା ଉପମା ଟିକେ କରୁନ। ମସଲା ଉପମା କଲେ ହବ ଯେ, ପରିବା ପତ୍ର ନାହିଁ। ପିଜା ଟିକେ କରୁନ। ଓଭେନଟା ଖରାପ ହେଇଯାଇଛି, ଜାଣିନୁ କି? ଶୁଣେ, ଛେଳି ପୁଟା ବେସର କରେ। ଏ ଅସ୍କିଆ ଜିନିଷ ଯା ମତେ କହନା। ଆଚ୍ଛା, କ୍ଷୀରି ଟିକେ କରୁନ। କ୍ଷୀରି କଲେ ବାବା ଖାଇବେଲି। ଡାକ୍ତର ଚିନି ଦେଖିବାକୁ ମନା କରିଛି ବାବାଙ୍କୁ। ମୋମୋ ଟିକେ କରିଦିଅ। କରିଦେଇଥାନ୍ତି ଯେ, ପତ୍ରକୁ ବି ନାହିଁ ଘରେ। ଗାଜର ହାଲୁଆ କଲେ କେମିତି ହବ? ଗାଜର ନାହିଁ ରେ। ନହେଲେ ଇଡଲି ଟିକେ କରିଦିଅ ବା। ସେତା ଏବେ ହେଇପାରିବନି। ଚିକେନ ଫ୍ରାଇଡ୍ ରାଇସ୍ କରୁନୁ। ଏତା ମୁଁ କରିପାରିବିନି। ପୋଡ଼ ପିଠା କେମିତି ଲାଗିବ? ବଢିଆ ଲାଗିବ ଯେ, ହେଇପାରିବନି ବାପା। ୟୁଟ୍ୟୁବରୁ ନୂଆ ଆଇଟମ୍ ଟି ଶିଖିଲି, କରିଦେଇକି। ବାପାରେ, ତୁ ରାନ୍ଧେ ନା। ଆରଥର ରାନ୍ଧିଥିଲୁ, ନିଆଁ ଲଗେଇ ଦେଇଥିଲୁ। ନାନୀ, ଢୋକଲା ଟିକେ କରିଦେ। ରାତିରେ ସନ୍ତୁଳା ହରିକା ଖାଇଲେ ଭଲ। ପାସ୍ତା ଟିକେ କରିଦିଅ। ପାସ୍ତା ଖାଇଲେ ରାତିରେ ନିଦ ହବନି ରେ ପୁଅ। କଲରା ଚିପ୍ସ ଟିକେ କରୁନ। ରାତିରେ ପିତା ଖାଇବାର ନାହିଁ। ନାଇଁ ରେ, ଏବେ ହେଇପାରିଲା ଭଳିଆ ଜିନିଷଟି କହିଲେ ହବନି କି ରେ? ହବ ହେଲେ ପୁରୀ ଟିକେ କରିଦିଅ। ମୋର ଆଳୁ ପରଟା। ମୋ ପାଇଁ ସେକା ରୁଟି 5 ପଟ କରିଦିଅ। ହେଲେ ମୋ ପାଇଁ ଚିନି ପରଟା କରିଦିଅ। 4 ଦିନ ହେଲାନି, ଅଟା ଆଣିବା ପାଇଁ କହିଛି, ଜାଣିଲୁ କି? କୋଉଟା ଆଣୁ ଜାଣୁଛୁ ତ? ହଁ ଲୋ, ଜାଣିଛି। ବିଶାଖା ଅଟା ଆଣିବି। କଣ ପାଇଁ ନା ବିଶାଖା ଅଟା ହେଉଛି ଚକି ଫ୍ରେଶ ଅଟା, ଯେଉଁଥିରେ ଥାଏ 0% ମଇଦା ଆଉ 100% ଅଟା, and it is the best for our family. ହଇଲ ମା, ଆମ ପାଇଁ ଗହମ ଚୁନା ଚକୁଲି କରିଦିଅ ଲୋ।